ଜୟ ଜଗନ୍ନାଥ। ବିଶ୍ୱ ସମୁଦାୟ କୋଭିଡ-19ର ମୁକାବିଲା କରିବା ପାଇଁ ସବୁ ସ୍ତରରେ ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି। କିନ୍ତୁ ଭ୍ୟାକ୍ସିନର ଅଭାବ ହେତୁ ବିଶେଷ କରି ଇମ୍ୟୁନିଟି ଓ ସଚେତନ ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଥିବା ବେଳେ ବିଶ୍ୱର ଏକ ପ୍ରତିଷ୍ଠିତ ଅନୁଷ୍ଠାନ ଭ୍ୟାକ୍ସିନ ତିଆରି କରିବାର ଦାବି କରିଛନ୍ତି। ନୋଭେଲ କରୋନା ଭାଇରସକୁ କିପରି ଏହା ମାତ୍ ଦେବ ଏବଂ କେବେ ସୁଦ୍ଧା ଏହା ପ୍ରସ୍ତୁତ ହେବ, ତା ଉପରେ ଆଜିର ଭିଡିଓ। ବିସ୍ତୃତ ଭାବେ ଜାଣିବା ପାଇଁ ଏହି ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ମୋର ଚ୍ୟାନେଲ କଳିଙ୍ଗ ଜ୍ୟୋତିକୁ ସ୍ୱାଗତ। ଭିଡିଓଟି ଭଲ ଲାଗିଲେ ଅଧିକରୁ ଅଧିକ ସବସ୍କ୍ରାଇବ, ଲାଇକ୍ ଏବଂ ସେୟାର କରନ୍ତୁ। ଭିଡିଓ ସମ୍ବନ୍ଧରେ ପରାମର୍ଶ ଦେବାକୁ କମେଣ୍ଟ କରନ୍ତୁ। ବିଶ୍ୱର ସର୍ବପୁରାତନ ୟୁନିଭର୍ସିଟି ଇଂଲଣ୍ଡରେ ଅବସ୍ଥିତ। ଏହାର ନାମ ଅକ୍ସଫୋର୍ଡ ୟୁନିଭର୍ସିଟି। ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକମାନେ ଏକ ଭ୍ୟାକ୍ସିନ ବିକଶିତ କରିବାରେ ଲାଗିଛନ୍ତି, ଯାହା କରୋନା ଭାଇରସକୁ ମାତ୍ ଦେବା ସହିତ ସେପ୍ଟେମ୍ବର ମାସରେ ଉପଲବ୍ଧ ହେବ ବୋଲି ଗବେଷଣାର ନେତୃତ୍ୱ ନେଉଥିବା ମୁଖ୍ୟ ସାରା ଗିଲବର୍ଟ ଦାବି କରିଛନ୍ତି। ବିକଶିତ କରୁଥିବା ChAdOx1 ନାମକ ଭ୍ୟାକ୍ସିନ କରୋନାକୁ ମାତ୍ ଦେଇପାରିବ। ସେପ୍ଟେମ୍ବରରେ ଏହା 10 ଲକ୍ଷ ଡୋଜ୍ ଉପଲବ୍ଧ କରାଯାଇପାରିବ। ChAdOx1 ବିଶ୍ୱର ଚତୁର୍ଥ କୋଭିଡ-19 ଟିକା, ଯାହାକୁ କ୍ଲିନିକାଲି ପରୀକ୍ଷାରେ ଅଣାଯାଇଛି। ChAdOx1 ଟେକ୍ନୋଲୋଜିକୁ ବିଭିନ୍ନ ରୋଗ ବିରୁଦ୍ଧରେ 12 ଥର କ୍ଲିନିକାଲ ପର୍ଯ୍ୟାୟରେ ପରୀକ୍ଷା କରାଗଲାଣି। ଏହାର ଗୋଟିଏ ଡୋଜ୍ ଭଲ କାମ କରୁଛି। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ଭଲ ପ୍ରତିକ୍ରିୟା ମଧ୍ୟ ମିଳୁଛି। ଆରଏନଏ ଓ ଡିଏନଏ ଭଳି ଅନ୍ୟ ଭ୍ୟାକ୍ସିନଗୁଡ଼ିକ କାର୍ଯ୍ୟକ୍ଷମ ହେବାକୁ 2-3 ଡୋଜରୁ ଅଧିକ ଦେବାକୁ ପଡୁଥିବା ବେଳେ ChAdOx1 ମାତ୍ର ଗୋଟିଏ ଡୋଜରେ କାମ କରୁଛି। ChAdOx1କୁ ନେଇ ଅକ୍ସଫୋର୍ଡର ରିସର୍ଚ୍ଚ ଟିମ୍ ବହୁତ ଆତ୍ମବିଶ୍ୱାସୀ ହୋଇପଡ଼ିଛି। ଅକ୍ସଫୋର୍ଡର ପ୍ରଫେସର ଆଡ୍ରିନ୍ ହିଲ୍ କହିବା ଅନୁଯାୟୀ, ସେପ୍ଟେମ୍ବରରେ ପରୀକ୍ଷଣ ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା ନକରି ଏକ ଜରୁରୀକାଳୀନ ପରିସ୍ଥିତି ଭାବେ ଦାୟିତ୍ୱ ନେଇ ବିଶ୍ୱର ବିଭିନ୍ନ ସ୍ଥାନରେ ଭ୍ୟାକ୍ସିନ ତିଆରି କରାଯାଉଛି। ଏଥିପାଇଁ ୟୁକ୍ରେନର ତିନି ଔଷଧକାରୀ କମ୍ପାନୀ, ୟୁରୋପର ଦୁଇ, ଚାଇନା ଓ ଭାରତର ଗୋଟିଏ ଲେଖାଏଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟରେ ଔଷଧ ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ସୂଚନା ମିଳିଛି। ଧନ୍ୟବାଦ।